ଗାଁରୁ ସହର। ଗାଁ କ'ଣ ଆଉ ଗାଁ ହୋଇଅଛି, ବିଷାକ୍ତ ହୋଇଗଲାଣି। ଆଉ ସେହି ପରିବେଶରେ ପରିବାର ନେଇ ରହିବା ଅସମ୍ଭବ ବୋଲି ଚାରିଆଡ଼େ ଅପପ୍ରଚାର। ତେଣୁ ପିଲାଛୁଆଙ୍କୁ ଧରି ସମସ୍ତେ ଏବେ ସହର ମୁହାଁ। ଯେଉଁ ଗାଁ ମାଟିରେ ବାପାର ଜନ୍ମ, ସେହି ଗାଁରେ ରହି ପାଠ ପଢ଼ିଲେ ତା ପିଲାର ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ଆଜିକାଲି ଅନେକ ଧାରଣା ସୃଷ୍ଟି ହୋଇଛି। ତେଣୁ ସେମାନେ ଗୁହାଳ ଘର ହେଉ ପଛେ ଯାଇ ସେଠାରେ ଅବସ୍ଥାନ କରୁଛନ୍ତି। କିନ୍ତୁ ଗାଁର ଚିତ୍ର ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ମୋ ଗାଁରେ ବାପା, ବୁଢ଼ା ବାପା, ଜେଜେ, ଜେଜେମା ଅଛନ୍ତି। ସେମାନଙ୍କର ଧଳା ବାଳ, ପାଚିଲା ନିଶ ଦାଢ଼ି ଅଛି ଯାହା ସେମାନଙ୍କୁ ସମ୍ମାନ ଦେଇଥାଏ। ହେଲେ ଏ ସହରର ବାବୁମାନଙ୍କର ଶରୀର ଧୋବ ଫରଫର ହେଲେ ମୁଣ୍ଡରେ ଆଉ ନାକ ତଳେ କଳା ମଚମଚ ଚୁଟି। ସୁନ୍ଦରିଆ ଚେହେରା ସାଙ୍ଗକୁ ଟ୍ରାକସୁଟ୍ ଆଉ ରିବକ୍ ସୁଜ୍ ଠିକ୍ ମହାକାଳ ଫଳର ଉପରଟା ପରି, ହେଲେ ଭିତରେ ଅଶେଷ ପ୍ରକାର ଚିନ୍ତା, ରୋଗ, ଶୋକର ଭଣ୍ଡାର। ତାକୁ ଦେଖୁଛି କିଏ? ଏଠି ବାବୁ ମାଆମାନେ ପାଣିରେ ସର ପକାଇବାରେ ଧୁରନ୍ଧର। କାମ ଥିଲେ ଗଧପାଦ ଧରିବେ ଆଉ କାମ ସରିଗଲା ପରେ ଲାତ ଦେଇ ବିଦା କରିଦେବେ। ସହରୀ ବୁନିଆଦରେ ଚାକର ମାଲିକ ସମ୍ପର୍କ ଖାଲି କାମ ପାଇଁ। ତା ଭିତରେ ସ୍ନେହ, ପ୍ରେମ, କରୁଣା ଭାବ ପ୍ରବଣତାର ସ୍ଥାନ ନାହିଁ। ପଇସାର ମୂଲ୍ୟକୁ ଭଲ ଭାବରେ ବୁଝିଛନ୍ତି ବୋଲି ଏମାନେ ବଡ଼ ଲୋକ। ଗୋଟିଏ ପଇସା ଦେଲେ ଦୁଇ ପଇସା କରି ଉଠାନ୍ତି। ସହରରେ ସବୁଦିନ ହାଟ। ଏଠି ଗାଁର ମାଗଣା ଜିନିଷ କଦଳୀ ଭଣ୍ଡା, ମଞ୍ଜା ଆଉ ଭୃସଙ୍ଗ ପତ୍ର, ଲିମ୍ବ କଢ଼ି ବିକ୍ରି ହୁଏ। ଏପରିକି ଲାଉ, ଖଡ଼ା, ପୋଇ ବି କିଲୋ ରେଟରେ ବିକ୍ରି ହୁଏ ଅନ୍ୟ ଦାମୀ ପରିବା ଟମାଟୋ, ପୋଟଳ, ବାଇଗଣ, କଲରା ଭଳି। ଏହି ହାଟକୁ ଦୁଇ ପ୍ରକାର ଲୋକ ଆସନ୍ତି। ପ୍ରଥମେ ବଡ଼ ବାବୁ ମାଆମାନେ ଅଫିସ ସାରି ଶୀଘ୍ର ହାଟରେ ପହଞ୍ଚନ୍ତି। ଦେଶୀ ପରିବା, ତଟକା ପରିବା ଖୋଜି ଖୋଜି ହାଟରୁ କିଣି ନିଅନ୍ତି ବିନା ମୂଲଚାଲରେ। ଆଉ ସେମାନେ ହାଟରୁ କିଣାକିଣି କରି ଫେରିବା ପରେ ହାଟରେ ଭିଡ଼ ଲଗାନ୍ତି ଅନ୍ୟମାନଙ୍କର। ସେମାନେ ହେଉଛନ୍ତି ମଧ୍ୟବିତ୍ତ ରୋଜଗାରିଆ, ଯେଉଁମାନେ ଅଫିସ କାମ ସାରି ରାତି 9ଟା ବେଳକୁ ବ୍ୟାଗ୍ ଧରି ହାଟକୁ ଆସନ୍ତି। ଯେତେବେଳେ ନଗଦ ସବୁ ଶୁଖି ଯାଇଥିବ, ଭଲ ପରିବା ସବୁ ବଛା ହୋଇଯିବା ପରେ କେମ୍ପା କୁଜା, ଜହ୍ନି, ଭେଣ୍ଡି, ବାଇଗଣ ପଲାରେ ପଡ଼ିଥିବ, ସେତେବେଳେ ସେମାନେ ଆସନ୍ତି ହାଟକୁ। କାରଣ ଘରୁ ବରାଦ କମ୍ ନଥିଲେ ବି ତାଙ୍କ ପକେଟରେ ନୋଟର ଅଭାବ ଥିବ। ହାଟ ସାରା ବୁଲି ବୁଲି ଦର ପଚାରିବେ ଆଉ ଖୋଜୁଥିବେ ପକା ବାଇଗଣ, ବୁଢ଼ା ଭେଣ୍ଡି ପରି ରଦିମାଲ, ଯାହାକୁ ଭାଗ ବାଣ୍ଟ କରି ନେଲେ ହାଟ ପାଳିଟା ଚଳିଯିବ। ଆଜି ସବୁଆଡ଼େ ଇଣ୍ଟରନେଟ୍ର ପ୍ରାବଲ୍ୟତା। ଇଣ୍ଟରନେଟ୍ ଯୁଗରେ ସହର ଗାଁଠୁ ଢେର ଆଗୁଆ। ଗଳିକନ୍ଦିରେ ସାଇବର କାଫେ। ଆଗରୁ ପିଲାମାନେ ଜ୍ଞାନ ଲାଭ ପାଇଁ କିଛି ଦରକାର ତଥ୍ୟ ଜାଣିବା ପାଇଁ ଇଣ୍ଟରନେଟ୍ ବ୍ୟବହାର କରୁଥିଲେ। ଏବେ କିନ୍ତୁ ମନୋରଞ୍ଜନ ନାଁରେ ଇଣ୍ଟରନେଟ୍ର ଅପବ୍ୟବହାର ବ୍ୟାପକ ଭାବରେ ହେଲାଣି, ଯାହାର ଛୋଟିଆ ଆଖି ଦେଖା ଘଟଣାଟିଏ। କିଛି କାମ ପାଇଁ ମୁଁ DTP ସେଣ୍ଟରକୁ ଯାଇଥାଏ। କାମ ସରିବାକୁ ରାତି 8ଟା ହୋଇଗଲା। ପଇସା ଦେଇ ଫେରିବା ବେଳେ ଏକ ଅଭାବନୀୟ ଦୃଶ୍ୟ ମୋ ଆଖିରେ ପଡ଼ିଲା। ଗୋଟିଏ କମ୍ପ୍ୟୁଟର ଆଗରେ ଟଣାଯାଇଥିବା ପରଦାଟି କୌଣସି କାରଣରୁ ତଳେ ପଡ଼ିଯାଇଥିବାରୁ ମନିଟରଟି ବାହାରକୁ ଦେଖାଯାଉଥିଲା। ଯେଉଁ ଦୃଶ୍ୟ ମୋ ଆଖିରେ ଗୋଟିଏ ମିନିଟ୍ ବି ରହିପାରିଲା ନାହିଁ। ଫେରାଇ ଆଣି ଦେଖିଲି 15-16 ବର୍ଷର ପୁଅଟେ ବ୍ୟସ୍ତ ହୋଇ ଚେଷ୍ଟା କରୁଛି ଯଥାଶୀଘ୍ର ସେ ପରଦାଟିକୁ ଟାଣିଦେବା ପାଇଁ। ବାହାରେ ବର୍ଷା ହୋଇ ଛାଡ଼ିଛି। ଥଣ୍ଡା ପାଗ ଆଉ ଭିତରେ ଏସିର ଥଣ୍ଡା ହାୱା। ତଥାପି ମୁଁ ଲକ୍ଷ୍ୟ କଲି ତା କପାଳରୁ ଝାଳ ବାହାରୁଛି। ମୋତେ ଲାଗିଲା ତା ହାର୍ଟ ବିଟ୍ ବି ଦୌଡ଼ୁଥିଲା ଆଉ ସେ ଭାରି ଅନ୍ୟମନସ୍କ ଲାଗୁଥିଲା। ସେତେବେଳେ ମୁଁ କବାଟ ଖୋଲି ବାହାରେ ପହଞ୍ଚି ସାରିଥାଏ। ମାତ୍ର ସେ ଦୃଶ୍ୟ ମନରୁ ଭୁଲି ପାରୁନଥାଏ। ଭାବୁଥାଏ ସେ ପିଲାର ଭବିଷ୍ୟତ କଥା। କେଉଁଠୁ ଶିଖିଲା? କିଏ ତାକୁ ଦେଖାଇଲା ପ୍ରଥମେ ଏ ଛବି, ଯାହାକୁ ଦେଖିବା ପାଇଁ ସେ ଏତେ ପାଗଳ, ଏତେ ତତ୍ପର? ଇଣ୍ଟରନେଟ୍ର ଅପବ୍ୟବହାର ଯଦି ଏମିତି ଲାଗି ରହେ, ବାପା, ମା', ଗୁରୁଜନମାନେ ଯଦି ଏଥିପ୍ରତି ସଚେତନ ନ ହୁଅନ୍ତି, ଏହାର ପ୍ରତିକାର ନ କରନ୍ତି, ତେବେ ପିଲାମାନେ ଯେ ତଳକୁ ଖସିଯିବେ ଏହା ନିଶ୍ଚୟ। ଯଦି ଥରେ ଗୋଡ଼ ଖସିଗଲା, ଆଉ ଉପରକୁ ଉଠିବା କାଠିକର ପାଠ ହୋଇଯିବ। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର ଏବଂ ନିବେଦନ, ଏହି ପ୍ରବନ୍ଧଟି ଶୁଣିବେ। ଆଉ ଯଦି ଭଲ ଲାଗେ ଆପଣମାନେ ସେୟାର, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏହା ଅନ୍ୟ କିଛି ଲୋକଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।